ତପସ୍ୟା କାଳର ଦ୍ୱାବିଂଶ ଦିବସ। ଆଜିର ସୁସମାଚାର ହେଉଛି, ଯୀଶୁ ନିଜର ଶିଷ୍ୟମାନଙ୍କୁ କହିଲେ, ମନେ କର ନାହିଁ ମୁଁ ମଶାଙ୍କ ବ୍ୟବସ୍ଥା ଏବଂ ଭବିଷ୍ୟବାଣୀ ରଦ୍ଧ କରିବା ପାଇଁ ଆସିଛି। ସେଗୁଡ଼ିକ ରଦ୍ଧ କରିବା ପାଇଁ ନୁହଁ, ବରଂ ସେଗୁଡ଼ିକୁ ପୂର୍ଣ୍ଣତା ଦେବା ପାଇଁ ମୁଁ ଆସିଅଛି। ମନେ ରଖ, ସ୍ୱର୍ଗ ମର୍ତ୍ତ୍ୟ ଥିବା ଯାଏ ବିନ୍ଦୁ ବିସର୍ଗ ସୁଦ୍ଧା ରଦ୍ଧ ନ ହୋଇ ବ୍ୟବସ୍ଥାର ସହ ମୁଦାୟ ବିଷୟ ସଫଳ ହେବ। ଅତଏବ ଯେ କେହି କ୍ଷୁଦ୍ରତମ ଆଦେଶକୁ ସୁଦ୍ଧା କୋହଳ କରେ ଏବଂ ଅନ୍ୟକୁ ସେହିଭଳି କରିବାକୁ ଶିଖାଏ, ସେ ସ୍ୱର୍ଗ ରାଜ୍ୟରେ ନିକୃଷ୍ଟ ଆଖ୍ୟାତ ହେବ। କିନ୍ତୁ ଯେ ନିଜେ ସେଗୁଡ଼ିକୁ ପାଳନ କରି ଅନ୍ୟକୁ ମଧ୍ୟ ଶିଖାଏ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ବୋଲି ଆଖ୍ୟାତ ହେବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନିୟମ ବା ଆଦେଶ ପାଳନ କର ବା ରଖ, ଆଦେଶ ଆଉ ନିୟମ ତୁମକୁ ରକ୍ଷା କରିବ। ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ବ୍ୟବସ୍ଥା ଓ ଭବିଷ୍ୟବାଣୀର ରଦ୍ଧ କରିବା ପାଇଁ ଆସିନାହିଁ, କିନ୍ତୁ ଏହାର ପୂରଣ କରିବା ପାଇଁ ଆସିଅଛି। ଯିହୁଦୀ ଶାସ୍ତ୍ରରେ ତିନୋଟି ଗ୍ରନ୍ଥ ଆମେ ଦେଖିବାକୁ ପାଉଛୁ, ଯାହାକୁ ତାନାକ୍ ବୋଲି କୁହାଯାଏ। ତାନାକ୍ର ଅର୍ଥ ତୋରା, ନେବି ଆଉ କେତୁବିନ୍। ତୋରା, ଯାହାକୁ ପେଣ୍ଟାଟିୟୁକ୍ ବୋଲି କୁହାଯାଏ, ତାହା ଆମ ଶାସ୍ତ୍ରର ପ୍ରଥମ ପାଞ୍ଚଟି ବହିକୁ ବା ପୁସ୍ତକକୁ ଦର୍ଶାଇଥାଏ। ନେବି ଭବିଷ୍ୟବାଣୀର ପୁସ୍ତକକୁ ଦର୍ଶାଏ, ଆଉ କେତୁବିମ୍ ହେଉଛି ଶାସ୍ତ୍ରର ବିଭିନ୍ନ ଲେଖାଗୁଡ଼ିକକୁ ଦର୍ଶାଏ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏହି ନିୟମଗୁଡ଼ିକ ବା ଭବିଷ୍ୟବାଣୀଗୁଡ଼ିକ ରଦ୍ଧ କରିବା ପାଇଁ ସେ ଆସିନାହାନ୍ତି, ବରଂ ଏହାକୁ ସିଦ୍ଧ ବା ଏହାକୁ ପୂର୍ଣ୍ଣତା ଦେବା ପାଇଁ ଆସିଛନ୍ତି। ପୁରାତନ ନିୟମର 300ଟି ଭବିଷ୍ୟବାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ମୃତ୍ୟୁ ପୁନର୍ଥାନରେ ପୂର୍ଣ୍ଣ ହୋଇଅଛି। ଯୀଶୁ ଈଶ୍ୱର ଥିଲେ ଏବଂ ବାକ୍ୟ ହେଲେ। ସେ ଅଟନ୍ତି ଜୀବନ୍ତ ବାକ୍ୟ, ସେ ଅଟନ୍ତି ଈଶ୍ୱରଙ୍କର ବାକ୍ୟ। ତେଣୁ ସେହି ବାକ୍ୟ ଯୁଗ ଯୁଗାନ୍ତ ପର୍ଯ୍ୟନ୍ତ ସେହି ବାକ୍ୟ ଅମର ରହିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ୍ତ ବାକ୍ୟକୁ ଆମମାନଙ୍କର ପବିତ୍ର ପରମ୍ପରା ଅନୁଯାୟୀ ଏବଂ ଶିକ୍ଷା ଅନୁଯାୟୀ ତାହାକୁ ବ୍ୟାଖ୍ୟା କରିଥାଉ। ତେଣୁ ଆମ ମଣ୍ଡଳୀରେ ସେକ୍ରେଡ୍ ସ୍କ୍ରିପ୍ଚର୍, ସେକ୍ରେଡ୍ ଟ୍ରାଡିସନ୍ ଏବଂ ସେକ୍ରେଡ୍ ମାଜିଷ୍ଟେରିୟମ୍କୁ ଆମେ ସମ୍ମାନ ଦେଇଥାଉ। ସେକ୍ରେଡ୍ ସ୍କ୍ରିପ୍ଚର୍ ହେଉଛି ପବିତ୍ର ଗ୍ରନ୍ଥ, ସେକ୍ରେଡ୍ ଟ୍ରାଡିସନ୍ ହେଉଛି ପବିତ୍ର ପରମ୍ପରା, ଏବଂ ସେକ୍ରେଡ୍ ମାଜିଷ୍ଟେରିୟମ୍ ହେଉଛି ମଣ୍ଡଳୀର ପବିତ୍ର ଶିକ୍ଷା, ଯାହା ଗୋଟିଏ ମାତ୍ର ବିଶ୍ୱାସର କୂପରୁ ଆମମାନଙ୍କୁ ଦିଆଯାଇଛି ଜୀବନ୍ତ ଜଳ ସ୍ୱରୂପ, ସେହି ଜୀବନ୍ତ ବାକ୍ୟ। ସେହି ଜୀବନ୍ତ ବାକ୍ୟ ବିଷୟରେ ହିଁ ଯୀଶୁ ଆଜି କହୁଛନ୍ତି, ଜଗତର ଶେଷ ପର୍ଯ୍ୟନ୍ତ ଏହି ବାକ୍ୟର ଅକ୍ଷରଟିଏ ମଧ୍ୟ ବିନଷ୍ଟ ହେବ ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଖ୍ରୀଷ୍ଟିଆନ ଜୀବନ ପାଇଁ ପବିତ୍ର ଗ୍ରନ୍ଥ ଈଶ୍ୱରଙ୍କର ବାକ୍ୟ ହେଉଛି ଆମମାନଙ୍କର ଶୁଦ୍ଧିର ନିୟମ, ଆମମାନଙ୍କର ପବିତ୍ରତାର ନିୟମ, ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନର ନିୟମ। ଆଉ ଏହି ନିୟମକୁ ପାଳନ କରିବା ହେଉଛି ଜଣେ ପ୍ରକୃତ ଖ୍ରୀଷ୍ଟିଆନର କର୍ମ। ତେଣୁ ଏହି ବାକ୍ୟକୁ ଯିଏ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗୀୟ ରାଜ୍ୟରେ ମହାନ ହେବ। କିନ୍ତୁ ଯେଉଁମାନେ ଏହି ବାକ୍ୟକୁ ପାଳନ କରନ୍ତି ନାହିଁ, ସମ୍ମାନ କରନ୍ତି ନାହିଁ, ସେମାନଙ୍କୁ ସ୍ୱର୍ଗ ରାଜ୍ୟରେ ତୁଚ୍ଛ କରାଯିବ। ଆସନ୍ତୁ ଆମ ଜୀବନରେ ଆମେ ପରୀକ୍ଷା କରି ଦେଖିବା, ଆମେ ଏହି ବାକ୍ୟକୁ ସମ୍ମାନ ଦେଉଅଛୁ କି, ଆମେ ଏହି ବାକ୍ୟକୁ ପାଳନ କରୁଅଛୁ କି, ଆମେ ଏହି ବାକ୍ୟକୁ ଅନ୍ୟମାନଙ୍କୁ ଶିକ୍ଷା ଦେଉଅଛୁ କି, ଆମେ ଏହି ବାକ୍ୟକୁ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ତୁଲ୍ୟ ଗ୍ରହଣ କରୁଅଛୁ କି। ମନେ ରଖନ୍ତୁ, ଏହି ଜଗତର କ୍ଷୟ ହୋଇପାରେ, ଏହି ଶରୀରର କ୍ଷୟ ହୋଇପାରେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଏବଂ ଚିରକାଳ ସମାନ ହିଁ ରହିବ। ମନେ ରଖ, ହେ ମନୁଷ୍ୟ, ତୁମେ ମାଟିରେ ଯାତ, ମାଟିରେ ଲୀନ ହେବ, ପଶ୍ଚାତ୍ତାପ କର ଏବଂ ସୁସମାଚାରରେ ବିଶ୍ୱାସ କର। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।